ସବୁବେଳେ ତା ଶୋଉଛି ତାକୁ ଟୋକିଆ ପକେଇ ନା ଗୋଡ ଖସିଆ ଯାଇଥିଲି ଗୋଡ ହସି ଦେଇଛି ଗୋଡ ଟିକେ ଖସି ଦେଇକି ଆଇଥିଲି ଫେଲ ହେଇଗଲି ଆଜି ଗୋଡ ଘୁଷି ଆଜି ମୁଣ୍ଡଟା ଏଇ ପଟେ ଥିଲା ସେଇ ପଟେ ଥିଲା ଏଇ ମୁଣ୍ଡଟା ସେଇ ପଟେ ଥିଲା ସେଇପଟେ ତକିଆ ପକେଇକି ଆଜି ମାରିଦେଲି हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ ନା ମୁଁ କହିଲି ତ ଏପଟେ ଉଠିବ ମୁଁ ସେଥିପାଇଁ ଗୋଡ ଘଷିବାକୁ ଯାଇଥିଲି ନା ଟିକେ ଗୋଡ ଘଷୁଛି ଆଉ ହଉ ତୁ ମୁଁ ଗୋଡ ଘଷି ଦଉଛି ଆଉ ଫେଲ ହେଇକି ଆଉ ପଳେଇବା ଗୋଡ ଘଷୁଛି ମୁଁ ମତେ ମାରିବା ପାଇଁ ଗୋଟେ ଚକ୍କର ଚଲେଇଛି ଆଉ କିଛି ପ୍ଲାନ୍ ଚଲେଇଛି ଦେଖିବି ଭାବିବ ମୁଁ ଶୋଇ ଆଜି ମୁଁ ଦେଖିବି କଣ କରୁଛି ମୁଁ ଦିଟା ତକିଆ ନେଇ ଯାଉଛି ଦି ସାଇଡରେ ପକେଇବି ଦିଥର ଫେଲ ହେଲେଣି ଦି ସାଇଡରେ ପକେଇକି ମାରି ବସିବି ମରିବ ଆଜି ତାକୁ ମାରିଦେବି ଆଜି ଯାଉଛି ଲୋକ ଭାଇ କଣ ହେଲା ନା ଦେଖୁଥିଲି ମତେ ମାରିବା ପାଇଁ ଏତେ ପ୍ଲାନ୍ ଚଲେଇଛ ଘଷି ଦଉଛି ସ୍ତ୍ରୀ କି ମାରିଲେ ଜେଲ ଯିବୁ ପୋଡା ରୁଟି ଖାଇବେ ଏତିକି ଜାଣିପାରୁଛୁ ପୋଡା ରୁଟି ଖାଇବ ଜାଣିପାରୁଛୁ ସ୍ତ୍ରୀ କି ମାରିଲେ କଣ ହୁଏ ଜାଣିନ ଜାଣିନ ଫାଶୀ ହେଇଯିବ ଫାଶୀରେ ଝୁଲିବ ମତେ ତକିଆକୁ କିଏ ମାରିବ ସେପଟେ ଫାଶୀ ଖୁଣ୍ଟରେ ଝୁଲି ପଡିବ ଜାଣିଛ ନା